ସାଙ୍ଗମାନେ ମୋର ଜଣେ ସବସ୍କ୍ରାଇବର ଶୁଭେଚ୍ଛୁ ଏବଂ ମାର୍ଗଦର୍ଶକ ଶ୍ରୀଯୁକ୍ତ ରଞ୍ଜିତ କୁମାର ପାଲ ତାଙ୍କ ପାଇଁ ଆଜିର ଏ ଭିଡ଼ିଓ ମୁଁ ତିଆରି କରୁଛି। କମ୍ପ୍ୟୁଟରରେ ଆମେ ଆକୃତିକୁ ୟୁଜ୍ କରିକି ଆକୃତି ସଫ୍ଟୱେୟାର ଦ୍ୱାରା ଆମେ କେମିତି ୱ ଲେଖିବା ବା ଯେଉଁଟାକୁ ଆମେ ମାଇକ୍ରୋସଫ୍ଟ ୱାର୍ଡ ଯେଉଁଟା କୁହାଯାଏ ଆଉ ୱାର୍ଲଡ କେମିତି ଲେଖାଯାଏ ୱାର୍ କେମିତି ଲେଖାଯାଏ ସେଇ ୱଟା କେମିତି ଆମେ ଆକୃତିରେ ଲେଖିବା ସେ ବିଷୟରେ ଏ ଭିଡ଼ିଓ ମୁଁ ଆଜି ତାଙ୍କ ପାଇଁ ତିଆରି କରୁଛି। ଆକ୍ଚୁଆଲି ଫର୍ମୁଲା କହୁଛି ଆମେ ଯଦି ଆକୃତିକୁ ଅନ୍ କରିବା ମୁଁ ଏଠି ମାନେ ପ୍ରାକ୍ଟିକାଲ ଦେଖିବା ପାଇଁ ଆକୃତିକୁ ଅନ୍ କଲି। ଆକୃତିକୁ ଅନ୍ କରିବା ପରେ ଏଠି ମୁଁ ଦେଖନ୍ତୁ ଏଠି ଭଲ ଲକ୍ଷ୍ୟ କରନ୍ତୁ ମୁଁ କ'ଣ କରୁଛି ମୁଁ ଏଠି କିଛି ଗୋଟେ ଶବ୍ଦ ଲେଖିଦେଉଛି ହଁ ଶବ୍ଦ କିଛି ଲେଖିଲା ପରେ ୟାକୁ ମୁଁ ଟିକିଏ ଫଣ୍ଟ ସାଇଜ୍ ବଡ଼ କରିଦେଉଛି ବଡ଼ କରିବା ପରେ ୟାକୁ ମୁଁ ଓଡ଼ିଆରେ ମାନେ ଏ ଫଣ୍ଟଟାକୁ ମୁଁ ଓଡ଼ିଆକୁ କନଭର୍ଟ କରିବି ତ ଏଠି ମୁଁ ଲେଖିଦେଉଛି ଏପର୍ଯ୍ୟନ୍ତ ମୁଁ ଆକୃତି ଦେଖନ୍ତୁ ଏଠି ଅନ୍ କରିନାହିଁ ଏଠି ଅଫ୍ ଅଛି ତ ଏଇଟାକୁ ଆମେ ମନେକରନ୍ତୁ ଲେଖିବା ଏ କେ ଆର୍ ୟୁ ଟି ଆଇ ଓ ଆର୍ ଆଇ ଏସ୍ ଏ ଆକୃତି ଓରି ସାରଳା ଆସିଗଲା ତାପରେ କିବୋର୍ଡ଼ରେ ମୁଁ ଏଣ୍ଟର ମାରୁଛି କିବୋର୍ଡ଼ରେ ଏଣ୍ଟର ମାରିଲା ପରେ ଏଠି ମୁଁ ଆକୃତିକୁ ଅନ୍ କରୁଛି ଠିକ୍ ଅଛି ଆକୃତିକୁ ଅନ୍ କରିବା ପରେ ମୁଁ ଯଦି ଲେଖୁଛି ମାନେ ଆମର ଫର୍ମୁଲା ଅନୁସାରେ ଓ ଯଦି ଲେଖିବା ଓ ପାଇଁ ଆମେ କନସୋଲ୍ କି ୟୁଜ୍ କରିବା କନସୋଲ୍ କି ୟୁଜ୍ କରିବା ପରେ ଯୁକ୍ତାକ୍ଷର ପାଇଁ ଏଫ୍ ମାରିବା ମାନେ ମନେକରନ୍ତୁ ଆମେ ଯେମିତି କ୍ର ଲେଖୁଛେ ଠିକ୍ ଅଛି ଆମେ ଯେମିତି କ୍ର ଲେଖୁଛେ କେ ମାରିଲି ଏଫ୍ ମାରିଲି ଆର୍ ମାରିଲି ତ ସେମିତି ଯଦି ଆମେ ଓ ଲେଖିବା ପ୍ରଥମେ ଓ ଲେଖିବା ଓ ଯୁକ୍ତ ପାଇଁ ଏଫ୍ ମାରିବା ଏଫ୍ ମାରିଲି ତାପରେ ବି ମାରିବା ବି ମାରିଲା ପରେ ଏଇଟା ଫୁଅ ହୋଇଯାଉଛି କିନ୍ତୁ ଶ୍ରୀଯୁକ୍ତ ରଞ୍ଜିତ କୁମାର ପାଲ ତାଙ୍କର ଜାଣିବାର ଅଛି ଯେ ଏଇ ଜିନିଷଟା କାହିଁକି ହେଉନାହିଁ ଆଉ ଏଇଟା ଆମେ କେମିତି କ'ଣ ଲେଖିପାରିବା ଖାଲି ରଞ୍ଜିତ କୁମାର ପାଲ ତାଙ୍କର ନୁହେଁ ମାନେ ବହୁତ ସବସ୍କ୍ରାଇବର ଅଛନ୍ତି ବହୁତ ମୋର ଅଛନ୍ତି ଚିହ୍ନା ପରିଚୟ ସେମାନେ ମୋତେ ପଚାରନ୍ତି ଯେ ଆମେ ୱଟା ଲେଖିପାରୁନୁ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ ତାର ବି ମାନେ ୟା ଉପରେ ବି ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ କରିଛି କିନ୍ତୁ ଏ ଭିଡ଼ିଓଟାକୁ ମୁଁ ଆଜି ନୂଆ କରିକିରି ଆଉ ଥରେ ତିଆରି କରୁଛି। ଆଚ୍ଛା କନସୋଲ୍ କି ମାରିଲା ପରେ ଆଉ ଥରେ ଦେଖିଦେଉଛି କନସୋଲ୍ କି ମାରିଲି କିବୋର୍ଡ଼ରେ ଯେଉଁ କନସୋଲ୍ କି କେଉଁଠି ଅଛି ଆପଣ ଜାଣିବେ କିବୋର୍ଡ଼ରେ ଯେଉଁ ଟ୍ୟାବ୍ ବଟନ୍ ଅଛି କିବୋର୍ଡ଼ରେ ଯେଉଁ ଟ୍ୟାବ୍ ବଟନ୍ ଅଛି ମାନେ କ୍ୟାପ୍ସ ଲକ୍ ଟ୍ୟାବ୍ ବଟନ୍ ଉପରକୁ ଯେଉଁ ବଟନ୍ଟା ଅଛି ସେଇଟା ହେଉଛି କନସୋଲ୍ କି। କନସୋଲ୍ କି ମାରିଲା ପରେ ଓ ମାରୁଛି ତାପରେ ଏଫ୍ ମାରୁଛି ତାପରେ ବି ମାରୁଛି ହେଲା ଏଇଟା ହେଲା ମାନେ ୱ ହେବା କଥା। ଆପଣ ଯଦି ମାନେ ୱିଣ୍ଡୋ ଏକ୍ସପି ଅପରେଟିଂ ସିଷ୍ଟମ୍ ଯଦି ୟୁଜ୍ କରୁଛନ୍ତି ତାହେଲେ ଏଇଟା ଲେଖେଇ ପାରିବ କିନ୍ତୁ ୱିଣ୍ଡୋ ସେଭେନ୍ ଆଉ ୱିଣ୍ଡୋ 10ରେ ଏଇଟା ବ୍ୟବହାର ହୋଇପାରୁନାହିଁ। ତ ଏଇ ଜିନିଷଟାକୁ ଆମେ ୱ କେମିତି କରିବା ଠିକ୍ ଅଛି ଏଇ ଜିନିଷଟାକୁ ଆମେ ୱ କେମିତି କରିବା ସେ ବିଷୟରେ ଦେଖନ୍ତୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ମୁଁ କ'ଣ କ'ଣ କହୁଛି। ଏଠି ମୁଁ ପ୍ରଥମେ ଲେଖିଲି ଓ ଲେଖିଲି ଏଫ୍ ମାରିଲି ତାପରେ ବି ମାରିଲି ତାପରେ ମୁଁ କ'ଣ କରିବି ନା ଏଇଠି ହେଲା ଫର୍ମୁଲା ଏଇଠି ହେଲା ଟ୍ରିକ୍ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଭଲ ଭାବରେ ଶୁଣନ୍ତୁ। କିବୋର୍ଡ଼ରେ ଯେଉଁ ଲେଫ୍ଟ ଆରୋ ଅଛି କିବୋର୍ଡ଼ରେ ଯେଉଁ ଲେଫ୍ଟ ଆରୋକୁ ମୁଁ ଥରେ ପ୍ରେସ୍ କରୁଛି ଠିକ୍ ଅଛି ଲେଫ୍ଟ ଆରୋକୁ ମୁଁ ଥରେ ପ୍ରେସ୍ କଲି କିଛି ବି ତଫାତ୍ ଜଣାପଡ଼ିଲା ନାହିଁ କିନ୍ତୁ ସେ ତା'ର ମାନେ କର୍ସର୍ଟା ମାନେ ବ ଫଳା ପୂର୍ବକୁ ପଳାଇ ଆସିଲା ତାପରେ ମୁଁ କିବୋର୍ଡ଼ରେ ବ୍ୟାକ୍ ସ୍ପେସ୍ ମାରୁଛି କିବୋର୍ଡ଼ରେ ଯେଉଁ ଅଛି ବ୍ୟାକ୍ ସ୍ପେସ୍ ସେ ବ୍ୟାକ୍ ସ୍ପେସ୍ଟାକୁ ଥରେ କ୍ଲିକ୍ କରୁଛି ଥରେ କ୍ଲିକ୍ କରିବା ପରେ ଫଟା ଲିଭିଗଲା ଠିକ୍ ଅଛି ତାପରେ ପୁଣି ମୁଁ ଆଉଥରେ କ'ଣ କରୁଛି ନା କନସୋଲ୍ କିକି ଆଉଥରେ ମାରୁଛି ଆଉଥରେ ମାରିଲା ପରେ ଓ ଲେଖି ହେଇଗଲା ତାପରେ ମୁଁ କ'ଣ କରିବି ନା କିବୋର୍ଡ଼ରେ ଯେଉଁ ରାଇଟ୍ ଆରୋ ଅଛି କିବୋର୍ଡ଼ରେ ଯେଉଁ ରାଇଟ୍ ଏଠି ମୁଁ କାହିଁକି କିବୋର୍ଡ଼ରେ ରାଇଟ୍ ଆରୋ ମାରିବା ପାଇଁ କହୁଛି ଆମେ ଯଦି ଏଠି ଲେଖିବା ୱା ଲେଖିବା ଯଦି ୱା ଲେଖିବା ପାଇଁ ଚେଷ୍ଟା କରିବା ତେବେ ମୁଁ ଯଦି ଏ ମାରୁଛି ଏ ହେଉଛି ଆପଣଙ୍କର ଆକାର ତେଣୁ ଏ ଲେଖିଲା ପରେ ଦେଖନ୍ତୁ ଏ ବ ଫଳାଟା ବି ଘୁଞ୍ଚିଯିବ ବୁଝିପାରିଲେ ବ ଫଳାଟା ତା ସହିତ ଘୁଞ୍ଚିଗଲା ମୁଁ ଆଉଥରେ ଯଦି କ'ଣ ଗୋଟେ ଶବ୍ଦ ଲେଖିବି ସେ ବ ଫଳାଟା ବି ତା ସହିତ ଘୁଞ୍ଚି ଘୁଞ୍ଚିକା ଯିବ ଦେଖନ୍ତୁ ମୁଁ ଏଠି ମନେକରନ୍ତୁ ମୁଁ ଏଠି ଲେଖୁଛି ସ ବୁଝିପାରିଲେ ତେଣୁ ଆମେ ମୁଁ ବ୍ୟାକ୍ ସ୍ପେସ୍ ମାରୁଛି ଆଉଥରେ ବ୍ୟାକ୍ ସ୍ପେସ୍ ମାରୁଛି ଏଠି ଆମେ କ'ଣ କରିବା ନା କିବୋର୍ଡ଼ରେ ଯେଉଁ ରାଇଟ୍ ଆର୍ ଅଛି ବୁଝିଲେ କିବୋର୍ଡ଼ରେ ଯେଉଁ ରାଇଟ୍ ଆର୍ ଅଛି ଆମକୁ ଥରେ ପ୍ରେସ୍ କରୁଛି ଥରେ ପ୍ରେସ୍ କରିବା ପରେ ସେ କର୍ସର୍ଟା ଡାହାଣ ପଟକୁ ପଳାଇଲା ତାପରେ ଆମେ ଏ ମାରିବା ଏ ହେଉଛି ଆକାର ଏ ମାରିଲା ପରେ ହେଇଗଲା ତାପରେ ମାନେ କରନ୍ତୁ ଆମେ ଲେଖିବା ୱାର୍ଡ଼ ତ ଡି ଡ ଲେଖିବା ପାଇଁ ବ୍ରାକେଟ୍ ୟୁଜ୍ କରୁଛି ବ୍ରାକେଟ୍ ମାନେ ଆପଣଙ୍କର ଯେଉଁ ପି ପାଖରେ ଯେଉଁ ବ୍ରାକେଟ୍ ଅଛି ସେଇଟା ମୁଁ ମାରିଲା ପରେ ଡ ଲେଖିଗଲା ତାପରେ ସିଫ୍ଟ 7 ମାରୁଛି ସିଫ୍ଟ 7 ମାରିଲା ପରେ ଲେଖିଗଲା ୱାର୍ଡ଼। ଏଇ ଫର୍ମୁଲାଟା ମୁଁ ପୂର୍ବ ଭିଡ଼ିଓରେ ଗୋଟେ କହିଥିଲି କିନ୍ତୁ ଆଜିର ସ୍ପେଶାଲ ଭିଡ଼ିଓ ମୁଁ ମୋର ଜଣେ ସବସ୍କ୍ରାଇବର ଶୁଭେଚ୍ଛୁ ଏବଂ ମାର୍ଗଦର୍ଶକ ରଞ୍ଜିତ କୁମାର ପାଲଙ୍କ ପାଇଁ ଏଇଟା ମୁଁ ତିଆରି କଲି ଆଉ ସମସ୍ତଙ୍କ ପାଇଁ ଏଇଟା ମାନେ ହେଲ୍ପଫୁଲ୍ ହୋଇପାରିବ ବୋଲି ମୁଁ ଆଶା କରୁଛି। ଥ୍ୟାଙ୍କ୍ସ ଫର୍ ୱାଚିଂ।